ନିହାତି ସମସ୍ତଙ୍କ ପାଇଁ ଯେହେତୁ ବର୍ତ୍ତମାନ ଓମିକ୍ରନ୍ କେସ୍ ପୁରୀରେ ରହିଲାଣି ଏବଂ ବାହାରିଲା ବେଳେ ଏବଂ ଗୋଟେ ପ୍ରାଇଭେଟ୍ ହୋଟେଲରେ ମଧ୍ୟ ବାହାରିଛି ତାଙ୍କ ଷ୍ଟାଫ୍ ମାନେ ସଂକ୍ରମିତ ହୋଇଛନ୍ତି ତେଣୁ ସମସ୍ତଙ୍କର ଚିନ୍ତାର ବିଷୟ କାରଣ ଯେହେତୁ ପ୍ରତ୍ୟେକ ଦିନ ପୁରୀକୁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ସେଥିରୁ କିଏ ପଜିଟିଭ୍ ହେବ ବା କିଏ ଥିବ ତାକୁ ପ୍ରଶାସନ ଜାଣିବା ସମ୍ଭବପର ନୁହେଁ ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଏହି ସମୟରେ ସମସ୍ତେ ଜଗିକି ଚଳିବା ଦରକାର କାରଣ ଏଇ ଯେଉଁ ଓମିକ୍ରନ୍ ଭାଇରସ୍ ଯେଉଁ ରହିଛି ତାହା ସ୍ପ୍ରେଡ୍ନେସ୍ ବା ଇନଫେକ୍ସନ୍ ହେଉଛି ବହୁତ ସ୍ପିଡ଼୍ରେ ଅଧିକା ଏବଂ ଆମେ ଯଦି ବର୍ତ୍ତମାନ ସଚେତନ ହେବା ତାହେଲେ ସମସ୍ତେ ଅସୁବିଧାରେ ପଡ଼ିବା ତେଣୁ ସମସ୍ତଙ୍କୁ SRC'ଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ବା ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସମସ୍ତେ ତାକୁ ମାନିବା ଦରକାର ଜନଗହଳି ପୂର୍ଣ୍ଣକୁ ଯାଆନ୍ତୁ ନାହିଁ ଏବଂ ଯେତେବେଳେ ବି କିଛି ଯାଉଛନ୍ତି ଫେସ୍ ମାସ୍କ ୟୁଜ୍ କରନ୍ତୁ ସେଥିପାଇଁ ପୋଲିସ ତରଫରୁ ଆଡମିନିଷ୍ଟ୍ରେସନ୍ ତରଫରୁ ଏନ୍ଫୋର୍ସମେଣ୍ଟ ହେଉଛି କରାଯାଉଛି ଏବଂ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରନ୍ତୁ ହଁ ଯାହାର ସିମ୍ପଟମ୍ ରହୁଛି ତାକୁ ଇମିଡ଼ିଏଟଲି ଆମେ ଟେଷ୍ଟ କରିବା ପାଇଁ କହୁଛୁ ଏବଂ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କର କୌଣସି ଥଣ୍ଡା କାଶ ବା ଏଇଭଳିଆ କୌଣସି ସଂକ୍ରମିତ ବା ଆଶଙ୍କା କରୁଛନ୍ତି ସେମାନେ ଇମିଡ଼ିଏଟଲି ଟେଷ୍ଟ କରନ୍ତୁ ଯାହାଫଳରେ କି ଅନ୍ୟମାନଙ୍କୁ ଯେଉଁ ସ୍ପ୍ରେଡ୍ କରିବାର ଚାନ୍ସେସ୍ ବହୁତ କମିଯିବ ପୁରୀକୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଦୁଇ ଦିନ ହୋଟେଲ ରହିଲା ପରେ ପୁଣି ବ୍ୟାକ୍ କରୁଛନ୍ତି ତେଣୁ କାହା ପାଖରୁ ଏ ସିମ୍ପଟମ୍ ଆସିଛି ଜାଣିବା ମୁସ୍କିଲ ତେଣୁ କିନ୍ତୁ ଯେହେତୁ ଷ୍ଟାଫ୍ ସଂକ୍ରମିତ ହୋଇଛନ୍ତି ସେମାନେ ଆଉ କାହାକୁ ସଂକ୍ରମିତ ନ କରନ୍ତୁ ସେଇଥିପାଇଁ ସେ କଣ୍ଟେନମେଣ୍ଟ କରାଯାଇଛି ତେଣୁ ସମସ୍ତ ହୋଟେଲ ମାନେ ଯେଉଁମାନେ ବି ରଖୁଛନ୍ତି ସେମାନେ ମଧ୍ୟ ସତର୍କ ରହିଯିବା ଦରକାର ଯେ ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି ସେମାନେ କେହି ଯେମିତି ଏଭଳିଆ ଇନଫେକ୍ସିୟସ୍ ନ ହୋଇଥାନ୍ତି ତାଙ୍କ ଆସୋସିଏସନ୍ ସହିତ ମଧ୍ୟ କଥା ରହିଛୁ ଯେହେତୁ ବର୍ତ୍ତମାନ ଏ ପରିସ୍ଥିତି ଆଗକୁ ଆହୁରି ବଢ଼ିପାରେ କାରଣ ଏ ଓମିକ୍ରନ୍ର ଇନଫେକ୍ସିୟସ୍ ହେଉଛି ବହୁତ ଅଧିକା ବା ବେଶୀ ରେପିଡ଼୍ ସ୍ପିଡ଼୍ରେ ଯାଉଛି ତେଣୁ ସମସ୍ତ ହୋଟେଲବାଲା ସହିତ ଏବଂ ଜନସାଧାରଣ ସମସ୍ତେ ଜରୁରୀ ଯେ ଆଉ କେମିତି ଏ ଜିନିଷ ସ୍ପ୍ରେଡ୍ ନ ହେବ ରାଜ୍ୟ ସରକାର ତାଙ୍କୁ ଦେଖୁଛନ୍ତି କେଉଁ ଭଳିଆ କେସେସ୍ ହେଉଛି ଏବଂ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନିଆଯିବ।